ସଫଳତା ରାସ୍ତାରେ ବାଧକ ନୁହେଁ ଅର୍ଥ। ଶ୍ରମିକଙ୍କ ଝିଅ ଯୁକ୍ତ ଦୁଇ କଳାରେ କଲେଜ ଟପର। ଅଦ୍ୟମ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ସଫଳତାର ମୂଳମନ୍ତ୍ର। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଦୃଢ ଇଚ୍ଛାଶକ୍ତି ଅସମ୍ଭବକୁ ବି ସମ୍ଭବ କରିଥାଏ, ଏହା ପ୍ରମାଣ କରି ଦେଖାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରେଙ୍ଗଟା ଗ୍ରାମର ସ୍ମିତାଞ୍ଜଳି ପରିଡ଼ା। ଗାଁକୁ ପକ୍କା ରାସ୍ତା ନାହିଁ, ଘରର ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ନାହିଁ, କିନ୍ତୁ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ନିରାକାରପୁର ମହାବିଦ୍ୟାଳୟରେ ପ୍ଲସ୍ ଟୁ କଳାରେ କଲେଜ ଟପର ହୋଇ ନିଜ ଗାଁର ଟେକ ରଖିଛନ୍ତି ସ୍ମିତାଞ୍ଜଳି। ବାପା ଜଣେ ଶ୍ରମିକ ହୋଇଥିବାରୁ ଅଭାବ ଅନଟନ ମଧ୍ୟରେ ପାଠ ପଢ଼ି ଏପରି ସଫଳତା ପାଇଥିବାରୁ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ସ୍ୱର୍ଗତ ଜେଜେ ଏବଂ ଗୁରୁଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ସ୍ମିତାଞ୍ଜଳି। ମୁଁ କେବି ଡିଏଭି ମହାବିଦ୍ୟାଳୟରେ କଳାରେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛି। ମୁଁ ସଦାସର୍ବଦା ବହୁତ କଠିନ ପରିଶ୍ରମ କରୁଥିଲି। ମୋ ଜେଜେଙ୍କର ଆଗାମୀ ସ୍ୱପ୍ନ ଥିଲା ଯେ ମୁଁ ଜଣେ ପଢ଼ି ଭଲ ରେଜଲ୍ଟ କରେ, ଏବଂ ଆମ ଘରେ ଆର୍ଥିକ ପରିସ୍ଥିତି ଭଲ ନଥିଲେ ମଧ୍ୟ ମୋ ବୋଉ ବହୁତ କରଜ ହଙ୍ଗା କରିକି ମୋତେ ପାଠ ପଢ଼େଇଥିଲେ। ଆଉ ମୁଁ କଠିନ ଆମ ବାବା ବାହାରେ ଦାଦନ ଖଟନ୍ତି, ବହୁତ କଷ୍ଟ ସହି ମଧ୍ୟ ପାଠ ପଢ଼ିକି ମୁଁ ଉତ୍ତୀର୍ଣ୍ଣ ହୋଇଛି। କୌଣସି ଆର୍ଥିକ ସହାୟକତା କଲେ ମୁଁ ଯେମିତି ଉପରକୁ ଯାଇ ପାଠ ଟିକେ ମଧ୍ୟ ପଢ଼ିବି। ସାର୍ ସୋମନାଥ ସାର୍ ମୋତେ ବହୁତ ଗାଇଡ଼ କରୁଥିଲେ, ମୋତେ ଦେଖୁଥିଲେ ମୁଁ କିପରି ପାଠ ପଢ଼ୁଛି, ସେ ସଦାସର୍ବଦା ମୋତେ କହୁଥିଲେ ପାଠ ପଢ଼ିବା ପାଇଁ, ସେଥିପାଇଁ ସାର୍ଙ୍କୁ ମୁଁ ବହୁତ। ମୁଁ ତ ଗରିବ ଲୋକ, ମୁଁ ବାକି ସେ କରି ପାଠ ପଢ଼ିବା କ'ଣ କରିବି, ମୋତେ କହିବାର ନା, ଆମେ ତ ଗରିବ ଲୋକ ଯାହା ହେବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟରେ ପ୍ଲସ୍ ଟୁ କଳାଫଳ ପ୍ରକାଶିତ ହେବା ପରେ ସ୍ମିତାଞ୍ଜଳିଙ୍କ ଗାଁରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରୀକ୍ଷାରେ ଝିଅର ସଫଳତା ତାଙ୍କୁ ଗର୍ବିତ କରିଥିବା କହିଛନ୍ତି ସ୍ମିତାଞ୍ଜଳିଙ୍କ ମା। ବହୁ କଷ୍ଟରେ ଧାର କରଜ କରି ଝିଅକୁ ପାଠ ପଢ଼ାଇଥିଲେ, ଆଜି ଫଳ ପାଇଛନ୍ତି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଜଣେ ଶିକ୍ଷୟିତ୍ରୀ ହୋଇ ଶିକ୍ଷାଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସ୍ମିତାଞ୍ଜଳି। ସରକାର ଆର୍ଥିକ ସହାୟତା ପ୍ରଦାନ କଲେ ସେ ଆଗକୁ ପଢ଼ିପାରିବେ ବୋଲି କହିଛନ୍ତି ସ୍ମିତାଞ୍ଜଳି। ତାଙ୍କ ବାପା ବାହାରେ ଦାଦନ ଖଟୁଛନ୍ତି, ତାଙ୍କ ଜେଜଙ୍କର ସ୍ୱପ୍ନ ଥିଲା ସେ କେମିତି ବାପା ମାଆଙ୍କର ଗୋଟିଏ ମାତ୍ର ଏକମାତ୍ର ଝିଅ, ସେ କେମିତି ଭଲ ପାଠ ପଢ଼ିକି ଭଲ ଚାକିରିଟିଏ କରିବ, ସେଥିପ୍ରତି ଆଗକୁ ସେ ଟିଚର ହେବାର ଲକ୍ଷ୍ୟ ରଖିଛନ୍ତି। ସରକାରଙ୍କର ଏତିକି ଅନୁରୋଧ ଆପଣଙ୍କ ଜରିଆରେ ସେ ତାକୁ କିଭଳି ସାହାଯ୍ୟ ସହାନୁଭୂତି ଦେଲେ, କିଭଳି ତା'ର ଷ୍ଟାଇପେଣ୍ଡ ଆକାରରେ ହେଉ କି କୌଣସି ପୁସ୍ତକ ଆକାରରେ ହେଉ ସାହାଯ୍ୟ ସହଯୋଗ କଲେ ସେ ଉପରକୁ ଉନ୍ନୀତ ହୋଇ ଏବଂ ଟିଚର ହୋଇ ଏ ଅଞ୍ଚଳର ନାଁ ରଖିବ। ପ୍ଲସ୍ ଟୁ ମୋ ପାଖରେ ଅଧ୍ୟୟନ କରୁଥିଲେ, ଆଉ କେବିଡିଭିର ସେ ଏ ବର୍ଷ ପ୍ରଥମ ଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ କଲେଜ ଟପର ମଧ୍ୟ ହୋଇଛନ୍ତି। ବହୁତ ଦୁଃଖ କଷ୍ଟ କରି ପିଲାଟି ଦୁଇ ବର୍ଷ ଆମ ପାଖରେ ଅଧ୍ୟୟନ କରିଛି, ମୁଁ ପ୍ରପର୍ଲି ତାକୁ ଦୁଇ ତିନି ବର୍ଷ ଭଲସେ ଗାଇଡ଼ କରୁଥିଲି। ସ୍ମିତାଙ୍କ ସଫଳତାକୁ ନେଇ ଗ୍ରାମବାସୀ ବେଶ୍ ଖୁସି ଅଛନ୍ତି। ମେଧାବୀ ଛାତ୍ରୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଉଚ୍ଚ ଶିକ୍ଷା ପାଇଁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।